ନବରଙ୍ଗପୁର ମହାବିଦ୍ୟାଳୟରେ ଯୁବ ସଂସ୍କାର କାର୍ଯ୍ୟକ୍ରମର ଶୁଭାରମ୍ଭ। ନବରଙ୍ଗପୁର ମହାବିଦ୍ୟାଳୟରେ ଜାତୀୟ ସେବା ସଂସ୍ଥା, ଯୁବ ରେଡ୍କ୍ରସ ଓ ଏନ୍ସିସିର ଅଧିକାରୀମାନଙ୍କୁ ନେଇ ଗଠିତ କମିଟି ତରଫରୁ ମହାବିଦ୍ୟାଳୟ ସ୍ତରୀୟ ଯୁବ ସଂସ୍କାର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ ସମସ୍ତ କଲେଜରେ ପିଲାମାନଙ୍କର ବୌଦ୍ଧିକ, ଆତ୍ମିକ ବିକାଶ ତଥା ବ୍ୟକ୍ତିତ୍ୱର ବିକାଶ ପାଇଁ ଯୁବ ସଂସ୍କାର ନାମରେ ଏକ ଅଭିନବ ଯୋଜନା ଆରମ୍ଭ ହୋଇଛି। ଏହି କ୍ରମରେ ମହାବିଦ୍ୟାଳୟର ଇତିହାସ ବିଭାଗର ଛାତ୍ରଛାତ୍ରୀଙ୍କୁ ନେଇ ଜାତୀୟ ସେବା ଯୋଜନା ଅଧିକାର ଅଧ୍ୟାପିକା ମାନସୀ ମହାପାତ୍ର ପ୍ରଥମ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭାରପ୍ରାପ୍ତ ଅଧ୍ୟକ୍ଷା ସଙ୍ଗୀତା ତ୍ରିପାଠୀ ଉଦ୍ଘାଟନ କରି ଛାତ୍ରଛାତ୍ରୀଙ୍କର ନୈତିକ ଭାବଧାରାର ବିକାଶ ହେଲେ ସେମାନେ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା ଯୁବ ରେଡ୍କ୍ରସ ଜିଲ୍ଲା ସମ୍ପାଦକ ତଥା ଯୁବ ସଂସ୍କାର କାର୍ଯ୍ୟକ୍ରମ କମିଟିର ଆବାହକ ଡକ୍ଟର ଭାସ୍କରନାଥ ବିଶ୍ୱାଳ ନୀତିଶିକ୍ଷା ସମ୍ବଳିତ ବୃତ୍ତଚିତ୍ର ଉପସ୍ଥାପନ କରିବା ସହ କିଛି ପୂର୍ବ ପ୍ରସ୍ତୁତି ଭିଡ଼ିଓ ଛାତ୍ରଛାତ୍ରୀଙ୍କୁ ଦେଖାଇଥିଲେ। ବରିଷ୍ଠ ଅଧ୍ୟାପକ ଡକ୍ଟର ନୀଳାତୁଳ ମିଶ୍ର ସାମ୍ପ୍ରତିକ ସ୍ଥିତିରେ ପଥଭ୍ରଷ୍ଟ ଯୁବ ସମାଜକୁ ଠିକ୍ ରାସ୍ତାକୁ ଆଣିବା ସହ ଏକ ସୁସ୍ଥ ମାନସିକ ସୁସ୍ଥ ସମାଜ ଗଠନରେ ଯୁବ ସଂସ୍କାରର ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏନ୍ଏସ୍ଏସ୍ର ଜିଲ୍ଲା ସଂଯୋଜକ ଅଧ୍ୟାପକ ଦିଲୀପ କୁମାର ହତା ଯୁବ ସଂସ୍କାର କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବା ପାଇଁ ଗୁରୁତ୍ୱାରୋପ କରିଥିଲେ। ଜାତୀୟ ସେବା ସଂସ୍ଥାର ଅନ୍ୟତମ ସଂଯୋଜକ ଅଧ୍ୟାପକ ଶମ୍ଭୁ ପ୍ରସାଦ ହତା ଜୀବନରେ ନୈତିକ ଶିକ୍ଷାର ଆବଶ୍ୟକତା ତଥା ଯୁବ ସମାଜ ପାଇଁ ଏହାର ଉପାଦେୟତା ଉପରେ ସଚେତନ କରିଥିଲେ। ଅଧ୍ୟାପକ ଉଜ୍ଜଳ ମହାନନ୍ଦିଆ, ଅଧ୍ୟାପକ ଜାହାଙ୍ଗୀର ମହମ୍ମଦ ଯୁବ ସଂସ୍କାର ଉପରେ ନିଜ ନିଜ ମତ ଉପସ୍ଥାପନ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଅଧ୍ୟାପିକା ମାନସୀ ମହାପାତ୍ର। ଆଗାମୀ ଦିନରେ ପ୍ରତି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ଏମିତି ଏକାଧିକ ଯୁବ ସଂସ୍କାର କାର୍ଯ୍ୟକ୍ରମର ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଅଧ୍ୟକ୍ଷ ତ୍ରିପାଠୀ ପ୍ରକାଶ କରିଛନ୍ତି।